ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ବସନ୍ତମାଳଠାରେ ଚାଲୁଥିବା ସାପ୍ତାହିକ ହାଟର ନିଲାମକୁ ବିରୋଧ କରି ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ତରଫରୁ କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳରେ ପାନ ପରିବା ଚାଷ କରୁଥିବା ଚାଷୀମାନେ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ବିନା ନିଲାମରେ ଚାଲୁଥିବା ହାଟକୁ ସରକାରଙ୍କ ତରଫରୁ ନିଲାମ ପାଇଁ ଦିନ ଧାର୍ଯ୍ୟ କରାଯିବା ପରେ ସ୍ଥାନୀୟ ଚାଷୀମାନେ ଏହାକୁ ବିରୋଧ କରିଛନ୍ତି। ସେମାନଙ୍କ ମତରେ କରୋନା ମହାମାରୀ ଯୋଗୁଁ ଚାଷୀମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଥିବାରୁ ସେମାନେ ବର୍ତ୍ତମାନ କୌଣସି ପ୍ରକାର ଦେୟ ଦେବାକୁ ଅସମର୍ଥ। ତେଣୁ ଆଉ କିଛି ମାସ ଏହି ନିଲାମକୁ ସ୍ଥଗିତ ରଖିବାକୁ ସେମାନେ ସରକାରଙ୍କୁ ଦାବି ଜଣାଇଛନ୍ତି। ଏହାପରେ ସ୍ଥାନୀୟ ବିଧାୟକ ଶ୍ରୀ ଅରବିନ୍ଦ ଡାଲି ଓ ବାଲିପାଟଣା ଥାନା ଅଧିକାରୀ ଶ୍ରୀ କୃପାସୁନ୍ଦୁ ବରାଡ଼ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ସେମାନେ ଧାରଣାରେ ଉଠିଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।